Odisha always believes in cooperative federalism, and I thank the Government of India for its support for the state in its development agenda. କିଏ ଠିକ୍, ବିଜେଡିର ବିଜ୍ଞାପନ ନା ବିଜେଡି ସୁପ୍ରିମୋ? କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ନେଇ କିଏ କହୁଛି ସତ ନା ଅଠା କାଠିରେ ପଡ଼ିବା ଉପରେ ଡ୍ରାମା କରୁଛି ଶାସକ ଦଳ? ଓଡ଼ିଶା ଅଲୱେଜ୍ ବିଲିଭ୍ସ ଇନ୍ କୋଅପରେଟିଭ୍ ଫେଡେରାଲିଜମ୍ ଆଣ୍ଡ ଆଇ ଥ୍ୟାଙ୍କ୍ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫର୍ ଇଟ୍ ସପୋର୍ଟ ଫର୍ ଦ ଷ୍ଟେଟ୍ ଇନ୍ ଇଟ୍ସ ଡେଭଲପମେଣ୍ଟ ଏଜେଣ୍ଡା। ଶୁଣନ୍ତୁ, ଗତବର୍ଷ କ'ଣ କହିଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଏବେ କ'ଣ କହୁଛନ୍ତି ବିଜେଡି ସାଂସଦ ମମତା ମହନ୍ତ, ଆଉ କ'ଣ ବିଜ୍ଞାପନ ଦେଇଛି ବିଜୁ ଜନତା ଦଳ? ଆଜିକୁ 9 ବର୍ଷ ହେଲାଣି କେନ୍ଦ୍ର ସରକାର ବା ବିଜେପି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଓଡ଼ିଶାକୁ ଅବହେଳା କରି ଆସିଛନ୍ତି। ଓଡ଼ିଶାର ମାନ୍ୟତା, ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଏପରି ବୟାନ ଦେଇ ତାଙ୍କ ନେତା ପୂର୍ବରୁ ଦେଇଥିବା ବୟାନର ବିରୁଦ୍ଧାଚରଣ କରୁନାହାନ୍ତି କି ମମତା ମହନ୍ତ? ଏମିତି କହି ନବୀନଙ୍କୁ ମିଛୁଆ ଦର୍ଶାଇବାକୁ କରାଯାଉନି ତ ଉଦ୍ୟମ। ଖାଲି ନବୀନ ନୁହନ୍ତି, ଗତବର୍ଷ ଲୋକସଭାରେ ମୋଦି ସରକାର ବିରୋଧରେ କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ନବୀନଙ୍କ ପକ୍ଷରୁ କ'ଣ ବୟାନ ଦେଇଥିଲେ ତତ୍କାଳୀନ ବିଜେଡି ସାଂସଦ ପିନାକୀ ମିଶ୍ର, ତାହା ବି ଶୁଣନ୍ତୁ। The removal of an export tax on iron ore and manganese ore, which was vital for Odisha's fiscal management. So I am grateful, therefore, for many things that the central government has done for Odisha. ଏହି ବିଜ୍ଞାପନ ଏବଂ ସାଂସଦଙ୍କ ବୟାନ ବିଜେଡିର ଦୁମୁହା ଚରିତ୍ରକୁ ପଦାରେ ପକାଉ ନାହିଁ କି? ବିଜେଡିର ଏହି ପ୍ରପଞ୍ଚର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏକ୍ସରେ ତଥ୍ୟ ରଖି ଲେଖିଛନ୍ତି, 2014ରେ ଓଡ଼ିଶାରେ 7,562 ମୋବାଇଲ ଫୋନ୍ ଟାୱାର ଥିବାବେଳେ 2024ରେ ଏହି ସଂଖ୍ୟା ପହଞ୍ଚିଛି 28,274ରେ। 2014 ତୁଳନାରେ 2024ରେ 4 ଗୁଣ ଅଧିକ ମୋବାଇଲ ଟାୱାର ଲାଗିଛି। ସେହିପରି 6 ବର୍ଷରେ କୌଣସି ନୂଆ ରେଳ ଲାଇନ୍ ହୋଇନଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୈଷ୍ଣବ। କହିଛନ୍ତି, ଗତ 10 ବର୍ଷରେ ଓଡ଼ିଶାରେ 1826 କିଲୋମିଟର ନୂଆ ରେଳ ଲାଇନ୍ ହୋଇଛି, ଯାହାକି ଶ୍ରୀଲଙ୍କାର ପୁରା ରେଳ ନେଟୱାର୍କ ଠାରୁ ଅଧିକ। ବିଜେଡିର ଏହି ଚଞ୍ଚକତାର ଜବାବ ରଖିବାକୁ ସାମ୍ନାକୁ ଆସିଛନ୍ତି ବିଜେପି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ଏଇ ଯେଉଁ ଅଶ୍ୱିନୀ ବୈଷ୍ଣବ ଇଲେକ୍ସନରେ ବିଜୁ ଜନତା ଦଳ ଯେତେବେଳେ ସପୋର୍ଟ ଏକ୍ସଟେଣ୍ଡ କଲେ ରେଲ ମନ୍ତ୍ରୀକୁ, କ'ଣ କହିଲେ? କହିଲେ ଯେ ରେଲ ମନ୍ତ୍ରୀ ରେଲ ନେଟୱାର୍କ ଡେଭଲପମେଣ୍ଟରେ ଓଡ଼ିଶାରେ ବଢ଼ିଆ କାମ କରୁଛୁ, ଏବଂ ସେୟା ପାଇଁ ଆମେ ତାକୁ ରେଲମନ୍ତ୍ରୀ ହିସାବରେ ପଠାଉଛୁ, ମାନେ ହେଲ୍ପ କରୁଛୁ ଜିତିବା ପାଇଁ, ନହେଲେ ତ ଜିତି ପାରିଥାନ୍ତା। ଓଡ଼ିଶାରେ ବିଜେପିର ନମ୍ବର ନାହିଁ ରାଜ୍ୟସଭା ଇଲେକ୍ସନ୍ ଜିତିବା ପାଇଁ। IMD ରିପୋର୍ଟ ଦେଖିଲା ପରେ ଏୟାରପୋର୍ଟରେ ପହଞ୍ଚି ଏୟାରପୋର୍ଟରୁ ମିଟିଂ କରି 500 କୋଟି ଟଙ୍କା ଦେବା ଫନିର ଇଏ ଉଦାହରଣ ସୃଷ୍ଟି ହୋଇଛି। ସେ ବନ୍ୟା ହେଉ, ବାତ୍ୟା ହେଉ, ଯେଉଁ ସମୟରେ ଏ କଥା ଓଡ଼ିଆ ଲୋକ ଜାଣିଛନ୍ତି। ସାମଗ୍ରିକ ଭାବରେ 1,80,000 କୋଟି ଟଙ୍କା ଦେଇଛନ୍ତି, ଏଠି ଉପାର ତୁଳନାରେ 3 ଲକ୍ଷ କୋଟି କାହିଁ, ଏଠି 18 ଲକ୍ଷ କୋଟି କାହିଁ। ସେହିପରି ମହାନଦୀ ପ୍ରସଙ୍ଗରେ ବି କେନ୍ଦ୍ରକୁ ଦାୟୀ କରିଛି ବିଜେଡି। ମହାନଦୀ ବିବାଦର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ବାରମ୍ବାର ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାର, ମାତ୍ର ନିଜ ରାଜନୈତିକ ସ୍ୱାର୍ଥ ପାଇଁ କେନ୍ଦ୍ରର ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ ବିଜେଡି ସରକାର। ଟ୍ରିବ୍ୟୁନାଲ ଗଠନ ପାଇଁ ଜିଦ୍ ଧରିଥିଲେ। ଟ୍ରିବ୍ୟୁନାଲ ଗଠନ ହେବାର 6 ବର୍ଷ ବିତିଲାଣି, କିନ୍ତୁ ଆଜି ଯାଏଁ କୌଣସି ସମାଧାନର ରାସ୍ତା ବାହାରି ପାରିନାହିଁ। और मेरे पास अगर मीटिंग में सोल्यूशन नहीं हुआ तो फिर प्रधानमंत्री के पास जाइए। आपने कहा कि प्रधानमंत्री मीटिंग बुलाए, तो आप आइए, मैं पूरे विश्वास के साथ आपको बताता हूं कि ओडिशा की पानी की समस्या सुलझाने में कोई अन्याय नहीं होगा। महानदी जल विवाद को राजनीतिक फायदा पाई व्यवहार करी 2029 निर्वाचन पूर्व बड़ आंदोलन करथिला बीजेडी। ତଳ ମୁଣ୍ଡରେ 7ଟି ବ୍ୟାରେଜ୍ ପାଇଁ ରାଜ୍ୟ ସରକାର କରିଥିଲେ ଘୋଷଣା, କିନ୍ତୁ ନିର୍ବାଚନ ବୈତରଣୀ ପାର ହେବା ପରେ ସବୁ ଭୁଲିଗଲେ ବିଜେଡି ସରକାର। ତା ସହିତ ଆମେ ବର୍ତ୍ତମାନ ପୋଟେନ୍ସିଆଲ ଲୋକେସନ ପାଖାପାଖି 5ଟା ଆମେ ଆଇଡେଣ୍ଟିଫାଏ କରୁଛୁ, ଏବେ ଆଉ 2ଟା ଆମେ ଆରାଉଣ୍ଡ 7ଟା ଆମେ ପୋଟେନ୍ସିଆଲ ସାଇଟ ଆଇଡେଣ୍ଟିଫାଏ କରିକି ତାର ଆମେ ସର୍ଭେ ଇନ୍ଭେଷ୍ଟିଗେସନ ଚାଲିଛି। ଏବେ ଅଡୁଆରେ ପଡ଼ିବା ପରେ ନିର୍ବାଚନର ଶେଷ ପର୍ଯ୍ୟାୟରେ
ପୁଣି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ଲୋକଙ୍କୁ ଭ୍ରମିତ କରିବାକୁ ଉଦ୍ୟମ କରୁଛି କି ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।